ଜୟ ଜଗନ୍ନାଥ ନମସ୍କାର। ମୁଁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ନେଇ ଆସିଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଭିଡ଼ିଓ ଗୋଟେ। ଲୋକମାନଙ୍କର କେହି ନଥିଲେ ସେ କେମିତିକା ଜୀବନଯାପନ କରନ୍ତି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖଉଛି ଏଇ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଏଇ ଲୋକଟିକୁ, ମଉସାଟିକୁ ଦେଖନ୍ତୁ। ସେ ଏଇଠି ରୁହନ୍ତି, ହେଲେ ଦେଖନ୍ତୁ କେମିତିକା ଶୋଇଛନ୍ତି। ତାଙ୍କର ଏଇଠି ରୁହନ୍ତି, ଏଇ ଦୋକାନରେ କାମ କରନ୍ତି। ଏ ଦୋକାନରେ କାମ କରନ୍ତି। ଏ କୋଉଠି ରୁହନ୍ତି ରାତିରେ ଆପଣମାନଙ୍କୁ ଦେଖଉଛି, ଚାଲନ୍ତୁ ଦେଖନ୍ତୁ କୋଉଠି ରୁହନ୍ତି ସେ। ଦେଖନ୍ତୁ, ଏଇ ଅଟୋଟି ଯୋଉ ଛିଡା ହେଇଛି, ସେ ଏଇ ଅଟୋ ଭିତରେ ରାତିରେ ରୁହନ୍ତି, ହେଲା କି। ବର୍ଷା ଶୀତ କାକର ତାଙ୍କର ସବୁ ଏଇଥିରେ ହିଁ କଟେ। ଦେଖନ୍ତୁ, ତାଙ୍କ ସାଇକେଲ ଛିଡା ହେଇଛି। ଦେଖନ୍ତୁ, ତାଙ୍କର ସବୁ ଘର ଭଳିଆ ଜିନିଷ ପାତି ରହିଛି ସବୁ ଏ ଅଟୋ ଭିତରେ। ଏଇଠି ଦେଖନ୍ତୁ, ସେ ରାତିରେ ଶୁଅନ୍ତି। ଦେଖିପାରୁଥିବେ, ଲୋକମାନଙ୍କର ଜୀବନ ଏଇଆରେ। ଦେଖନ୍ତୁ,